ଲୁହାର ବିଭିନ୍ନ ଉପକରଣ ବ୍ୟବହାର କରି ତିଆରି ଚାଲିଛି 9 ଫୁଟ ଉଚ୍ଚର ନିଆରା ଏକ ମେସିନ୍। ଏହି ମେସିନ୍ର 75% କାମ ସରିଛି ଓ ବାକି ରହିଛି ଆଉ 25% କାମ। କାମ ସରିବା ପରେ ଏହା ବିଶ୍ୱବାସୀଙ୍କୁ ଏକ ବଡ଼ ସମସ୍ୟାରୁ ଆଶ୍ୱସ୍ତି ଦେଇପାରିବ। ବିନା ଉତ୍ସରୁ ଏହି ମେସିନ୍ ସୃଷ୍ଟି କରିପାରିବ ବିଜୁଳି ଶକ୍ତି। ବିଜୁଳି ଉତ୍ପାଦନ ପାଇଁ ହାଇଡ୍ରୋ ପାୱାର, ଥର୍ମାଲ ପାୱାର, ତୈଳ ଓ ଜାଳେଣୀ ଭଳି ଇନ୍ଧନ ଦରକାର ପଡ଼ୁଥିବା ବେଳେ ଏହି ମେସିନ୍ ଗତିଜ ଶକ୍ତି ଓ ଓଜନ ଶକ୍ତିରୁ ବିଜୁଳି ଶକ୍ତି ଉତ୍ପନ୍ନ କରିପାରିବ। ବିଜୁଳି ଅଭାବରୁ ମୃତ୍ୟୁବରଣ କରିଥିବା ନିଜର ବନ୍ଧୁଙ୍କ ଦୁଃଖ ଆଉ କିଏ ନ ଭୋଗୁ, ଏକଥା ଚିନ୍ତା କରି ବିନା ଉତ୍ସରୁ ବିଜୁଳି ଉତ୍ପାଦନର ପରିକଳ୍ପନା ତାଙ୍କ ମୁଣ୍ଡକୁ ଢୁକିଥିଲା ବୋଲି କହନ୍ତି ଏହି ମେସିନ୍ର ଉଦ୍ଭାବକ ରାଜକିଶୋର ସାହୁ। ୱିଦାଉଟ୍ ଏନି ସୋର୍ସରେ ଯେବେ କୌଣସି ଜିନିଷ କରେଣ୍ଟ ଉତ୍ପାଦନ ହେଇପାରେ, ଆମର ମେସିନ୍ ଚାଲିବାକୁ ସକ୍ଷମ ହେଇପାରେ କୌଣସି ଏମିତି ଶକ୍ତି, ତାହେଲେ ତ ମୋ ସାଙ୍ଗଟା ମରିନଥାନ୍ତା। ମୁଁ ସେଇଦିନଠାରୁ ଏ କାମର ରିସର୍ଚ୍ଚ ମୋ ମୁଣ୍ଡରେ ପଶିଲା ଆଉ ମୁଁ ସେଇଦିନଠୁ ଏ ରିସର୍ଚ୍ଚ ଆରମ୍ଭ କଲି, ଯାହାକି ଆଜିକି ସେଇଟା 40 ବର୍ଷ ହେଇଗଲା। କଟକ ଜିଲ୍ଲା ସାଲେପୁର ବ୍ଲକ ଇଚ୍ଛାପୁର ଗାଁର ବାସିନ୍ଦା ହେଉଛନ୍ତି ରାଜକିଶୋର ସାହୁ। 2 ବଖରା ଘରେ 5 ପ୍ରାଣୀ କୁଟୁମ୍ବଙ୍କୁ ନେଇ ତାଙ୍କର ପରିବାର। ପରିବାର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ରାଜକିଶୋର ଘର ଘର ବୁଲି ପାଣି ପାଇପ୍ ମରାମତି କାମ ସହିତ ଇଲେକ୍ଟ୍ରିକ୍ ମରାମତି କାମ କରନ୍ତି। ନିଜର ଏତେ ପ୍ରକାର ସମସ୍ୟା ସତ୍ତ୍ୱେ ସାମାଜିକ ଦାୟିତ୍ୱବୋଧତା ତାଙ୍କୁ ଏଭଳି ନବସୃଜନ ଦିଗରେ ଆକର୍ଷିତ କରାଇଛି। ରାଜକିଶୋର କହନ୍ତି ଅତୀତରେ ସେ 1.5 କିଲୋୱାଟ ବିଜୁଳି ଉତ୍ପାଦନରେ ସଫଳ ହୋଇଥିଲେ, କିନ୍ତୁ ରକ୍ଷଣାବେକ୍ଷଣ ପାଇଁ ଘର ଖଣ୍ଡିଏ ନଥିବାରୁ ତାହା ଘର ପଛପଟେ ପଡ଼ି ପଡ଼ି ନଷ୍ଟ ହୋଇଗଲା। ଏବେ ଏହି ମେସିନ୍ 5 କିଲୋୱାଟ ବିଜୁଳି ଉତ୍ପାଦନ କରିବ। ଏଥିରେ ଗୋଟିଏ ଡାଇନାମୋ, ବେଲ୍ଟ ରିଙ୍ଗ, 2 ଓଜନିଆ ରୋଲର, ବେରିଂ, ରିଭର୍ସ ସ୍ପ୍ରିଙ୍ଗ ଆଦି ବ୍ୟବହାର ହୋଇଛି ଓ ସମୁଦାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ରାଜକିଶୋର କହିଛନ୍ତି। ଯେବେ ଆମ ରାଜ୍ୟ ସରକାର ଏ ପ୍ରୋଜେକ୍ଟକୁ ପ୍ରୋତ୍ସାହନ ଦିଅନ୍ତି ବା ଆଗକୁ ନିଅନ୍ତି, ତାହେଲେ ଆମ ରାଜ୍ୟର ବା ଦେଶର ବହୁତ ଡେଭଲପ୍ ହେବ। କାରଣ ୱିଦାଉଟ୍ ଏନି ସୋର୍ସ ପ୍ରଡ଼କ୍ଟ ଅଫ୍ କରେଣ୍ଟ ଆଜି ପର୍ଯ୍ୟନ୍ତ ୱାର୍ଲଡ଼ରେ କୌଣସି ନା ଜାଗାରେ ବାହାରିନି, ଆଉ ଏଇଟା ପ୍ରଥମ ସର୍ବପ୍ରଥମ ହେବ, ଯାହାଫଳରେ କି ଆମ ଓଡ଼ିଶାର ସମୃଦ୍ଧଶାଳୀ ହେବା ସହିତ ଆଉ ବହୁତ ଉନ୍ନତି ପଥରେ ଗତି କରିବ। ଦୀର୍ଘ 40 ବର୍ଷର ସଂଘର୍ଷ ପରେ ମଧ୍ୟ ହୋଇପାରିନି। ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯଦି ସରକାର ତାଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ଦିଅନ୍ତେ, ସେ ଅଧିକରୁ ଅଧିକ ଏ ମେସିନ୍ରେ ସମୟ ଦେଇପାରନ୍ତେ ଏବଂ ତିଆରି ଶେଷ କରିପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ଅଶିତ ସାମଲ, ଅର୍ଗସ ନ୍ୟୁଜ୍।